बाबू पचास ये देखो यार फोन हो से भगवान को पचारे जगी
चाकू आ जा। जुना जुना जुना
କେତେ ବର୍ଷ ହେଲା ଡାକିଲୁ ଆଇଲେ ନା ମୋତେ ଆଜି ହେଲା ଆଇଲେ ମୋତେ ଯେମିତି ମୋ ନାନୀକି ପାର ଶିଖାଇଥିଲେ ମୋ ନାନୀକି ସେମିତି ମନରେ ଚାଲିଲେ ଆଇଲେ କାନରେ ଭାଗର ପାଇଲେ ଯୋଉ କାନରେ ପାଇଲେ ହେଲା ଶୁଣେ ଘର ଦେଖ ନେଇଯିବୁ देखो माँ समस्त माँ से जिनस हजिगला राम माँ से सब कुछ सुख बोल सेटा कि माँ किए नहीं मत देला फिर कल आज तोर माँ देखे अरे सीट ଥିଲେ ସିନା ତୁ किए माँ निज लोक नहीं किए माने ଜାଣିଲା फिर ତମେ ଚାହିଁଲେ ତୁମ ହବ ସେଟା ଏତେ ସବୁ ଶ୍ରଦ୍ଧାରେ କଲ ସେଟା ଗୋଟେ କିନବା ସେଟା ସିଏ ଦେଖିବା ନାଇଁ କହିଦିତା ମୁଁ ଧରିଥିଲି ନେଇଗଲି ଖେଳୁଥିଲି ନେଇଗଲି ବୋଲି କହିଥିଲା ହେଲେ ଦେଖିଲା ନାଇଁ ସେ ସବୁଦିନ ସେଟା ଦେଖୁଛି ରେ ସବୁଦିନ ଦେଖୁଛି ସେ ନିଜେ ମୁଁ କହିବି ନାହିଁ ସେଟା କିଏ କହିବି ହେଲା ନା କହିବି ନା ଗାଁ କହିବି କିଛି ନାହିଁ ହେଲା କହିବି ଶୁଣେ ସେଟା କହୁଛି ଏବେ ସେ ଧରିଥିଲା ରେ ଖେଳୁଥିଲା ତୁ ଯୋଉ ଦେଖିତୁ ମୁଁ ଖେଳୁଥିଲି ଦେଖିଲୁ ନା ରଖିଦେଲା ହେଲେ ତୁ ତାକୁ କହିବୁ ଦେଇଦେବୁ ତମେ ଜଣେଇକି ତମେ ଠିଆ ହେଇକି କର ତମେ ଯଦି ମା ବୋଲି ଡାକିଛୁ ମୋ ଘରେ ଟିକେ ରଖିଦେବି